ya. ନିଜକୁ ପ୍ରତିପାଦ କରିଛନ୍ତି ମେଗା ଅଡ଼ିସନରେ ସାମିଲ ହୋଇ आए भनी ବଢ଼ିଛନ୍ତି ଗୋଟେ କଦମ ଆପଣଙ୍କର ଆଶୀର୍ବାଦ ରହିଲେ ସେ ଆଜି ଏଠି ପରଫର୍ମାନ୍ସ କରିବେ ଜଗନ୍ନାଥ ବାବୁଙ୍କର କିଛି ସତ୍ୟାସତ୍ୟ भगवान का तलवा जो फटा कर दिए हरे हरे के और रखा करो सुथरे ना बोलते अरे ये तो मां सुन लिया हां रे सुनो सुनो ने टिकट ठोको ना बोला हां लो मोहती नो पानी मारी